Hello friends, welcome back to my channel. ମୁଁ ଜୟନ୍ତୀ। ଆଜି ଆମେ ବନେଇବା ଆମ୍ବ ସଢ଼ା। ପ୍ରଥମେ କିଛି ପାଚିଲା ଆମ୍ବକୁ ପରିଷ୍କାର କରି ଧୋଇକି ନେଇ ଆସିଛି, ତାକୁ ରଖିଛି ଏଠି। ତାପରେ ତା ରସ ବାହାର କରିକିରି ଗୋଟେ ପ୍ଲେଟ୍ରେ ରଖିଛି। ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ ଆଣିକି ତା ଦେହରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବି। ସବୁ ସେ ରସକୁ ପକାଇ ପୁରା ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବେ। ଦେଖନ୍ତୁ, ଏଇପରି ଗ୍ରାଇଣ୍ଡିଙ୍ଗ କରିଥିବେ, ପୁରା ପ୍ଲେନ୍ କରିକି ଏମିତି ନେଇ ଆସିବେ। ତାପରେ ଗୋଟେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବେ। କଡ଼େଇରେ ତାକୁ ସବୁ ଅଜାଡ଼ିବେ। ତାପରେ ତାକୁ ଲଗାତାର ଭାବେ ଘାଣ୍ଟିବେ। ତାପରେ ତାକୁ ଏମିତି ଘାଣ୍ଟିବେ, ଲୋ ଟୁ ମିଡ଼ିୟମ୍ ଗ୍ୟାସ୍ ରଖିବେ। ତାପରକୁ ତା ଦେହରେ ସ୍ୱାଦ ଅନୁସାରେ ଚିନି ପକାଇବେ। ଚିନି ପକାଇ ପୁଣି ତାକୁ ଘାଣ୍ଟିବେ। ସେ ବହୁତ ମାନେ ଘାଣ୍ଟି ହେଇଗଲେ ସେ ଫୁଟିବ, ତାକୁ କେୟାରଲି ଘାଣ୍ଟିବେ। ଘାଣ୍ଟିଲା ପରେ ତା ଦେହରେ ଲଙ୍କା ପାଉଡ଼ର ଟିକେ ପକାଇବେ। ତ ପକାଇକିରି ଭଲକି ତାକୁ ଘାଣ୍ଟିବେ, ତଳେ ଯେମିତି ନ ଲାଗେ। ତାପରେ ସେ ହେଇଗଲେ ତ ଭଲ ସେମିତି ଘାଣ୍ଟି ଘାଣ୍ଟି ତାପରେ ସେ ହେଇଯିବ। ହେଇଗଲା ପରେ ତ ଗୋଟେ ପ୍ଲେଟ୍ରେ ଏମିତି ତେଲ ମାରିଦେବେ। ତେଲ ମାରିକିରି ସେଠୁ ତାପରକୁ ସେଇ ରସକୁ ତା ଦେହରେ ଅଜାଡ଼ିବେ। ଅଜାଡ଼ିକିରି ଷ୍ଟିଲ୍ ଥାଳିରେ ତାକୁ ପୁରା ପତଳା କରିଦେବେ। ତାପରକୁ ପତଳା କରିକି ତାକୁ ନେଇକିରି ଖରାରେ ଶୁଖେଇବେ। ଖରାରେ ଶୁଖିଲା ପରେ ତାକୁ ଏମିତି ପିସ୍ ପିସ୍ କରି କାଟିଦେବେ। ତାପରେ ଏମିତି ହେଇଗଲା ଆମର ଆମ୍ବ ସଢ଼ା ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ମୋ ଭିଡ଼ିଓକୁ ଲାଇକ୍, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଆପଣ ମୋ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ରହୁଛି, ନମସ୍ତେ। ଖୁସିରେ ରୁହ ସମସ୍ତେ।